ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସିପ୍ରା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଏଇଟା ମୋର ଫାଷ୍ଟ ବ୍ଲଗ୍, ସେଥିପାଇଁ ମୁଁ ଭାବିଲି ଗୋଟେ ଭଲ ଦିନରେ ହିଁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍ଟି। ତ ଆଜ୍ ୟୁଜୁଆଲ୍ ସକାଳୁ ଯେମିତି ନିତ୍ୟକର୍ମ ସାରି ମୁଁ ବାହାରିଲି ମୁରୁଜ ପକାଇବା ପାଇଁ ଚଉରା ପାଖରେ। ତ ସେଥି ଭିତରେ ଆମ ଘର ଲୋକ ଯାଇ ମନ୍ଦିରରୁ ଆସି ସାରିଥିଲେ। ତାପରେ ଆମେ ବାହାରିଲୁ ମନ୍ଦିର, ମୁଁ ଆଉ ମୋ ହଜବେଣ୍ଡ। ତ ଆମେ ବାହାରିଲୁ ଆମ ପାଖରେ, ଘର ପାଖରେ ଥିବା ଜଗନ୍ନାଥ ମନ୍ଦିର। ଆଜ୍ଞା ହଁ, ପାଖରେ ତ ମନ୍ଦିର, କିନ୍ତୁ ମୁଁ ବେଶୀ ଯାଇପାରେନି, କାରଣ ଜଗାର ଡୋରି ଜମା ବି ଲାଗିନି, ବେଶୀ ଲାଗିନି। କେଜାଣି କାହିଁକି ତାକୁ ମୋତେ ଦେଖିବା ପାଇଁ ଇଚ୍ଛା ନାହିଁ କି ମୋତେ ଦେଖିଲେ ତାକୁ ଛାଡ଼ିବା ପାଇଁ ଇଚ୍ଛା ହେବନି, ସେ କଥା ସିଏ ଜାଣିଥିବ। ହଁ, ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଲା ପରେ ବାହାରୁ ବାହାରୁ ଯାହା ଭିଡ଼ିଓ କଲୁ, କାରଣ ଭିତରକୁ ଭିଡ଼ିଓ କରିପାରିଲୁନି। ଭିତରେ ଯାଇ ଦର୍ଶନ କରି ଆସିଲୁ ଭଲରେ ଭଲରେ। ତାପରେ ବାହାରେ ଆସି ଅରୁଣ ସ୍ତମ୍ଭ ପାଖରେ ଆଉ ଟିକେ ନମ କରିଦେଇ ଆମେ ବାହାରିଲୁ ଆଉ ଗୋଟେ ମନ୍ଦିର। ହଜବେଣ୍ଡ କହିଲେ, ପାଖରେ ଆଉ ଗୋଟେ ମନ୍ଦିର ଅଛି, ଯିବା। ମୁଁ କହିଲି, କେଉଁଠି? ଯେଉଁଟାକି ଆମର ଆନନ୍ଦପୁରରେ ଥିବା ଉଦ୍ଧରେଶ୍ୱର, ଯେଉଁଟା ସେ ଆମର ପ୍ରତ୍ୟକ୍ଷ ଠାକୁର। ଏଇଟା ହେଉଛି ଶିବ ମନ୍ଦିର। ମନ୍ଦିର ଭିତରେ ପହଞ୍ଚୁ ପହଞ୍ଚୁ ହଜବେଣ୍ଡ ତାଙ୍କର ଫେଭରାଇଟ୍ ମଉସାଙ୍କ ପାଖରୁ କିଛି ପତ୍ର, ବେଲପତ୍ର, କିଛି ଫୁଲ, ଦୀପ, ଭୋଗ ଯେମିତି କିଣିବା କଥା କିଣିଲେ। ଏଇ ଯେଉଁ ମଉସା ଦେଖୁଛନ୍ତି, ସିଏ ସମସ୍ତଙ୍କୁ ସେମିତି ଦେଇଦିଅନ୍ତି, କାହାକୁ ମନେ ରଖନ୍ତିନି। ଯିଏ ତାର ମନେ ରଖିକି ଆପେ ନିଜେ ପଇସା ଦିଅନ୍ତି। ଏ ମଉସା ସତରେ ବହୁତ ହିଁ ନିରୀହ। ତାପରେ ଆମେ ଆମର ଭୋଗ ସାମଗ୍ରୀ ନେଇ ମନ୍ଦିରକୁ ଗଲୁ। ମନ୍ଦିର ଗଲା ଭିତରେ ହଜବେଣ୍ଡକୁ ମୁଁ ପଚାରୁଥାଏ, ଏ ମଉସାଙ୍କର କ'ଣ ହେଇଛି? ଆକ୍ଚୁଆଲି ମଉସାଙ୍କର ଗୋଡ଼ ପ୍ରୋବ୍ଲେମ୍ ଅଛି। ତ ମନ୍ଦିର ଭିତରେ ପହଞ୍ଚିଲା ପରେ ଭଲରେ ଭଲରେ ଠାକୁରଙ୍କୁ ଦର୍ଶନ କରି, ଆଳତି କରି, ଏ ଯେଉଁ ବୃଷଭ ଦେଖୁଛନ୍ତି, ତାଙ୍କ ସହିତ ବହୁତ କଥା ହେଲି, ବଟ୍ କିଛି ମାଗିନି। କ'ଣ ବା ମାଗିବି? ସେ କ'ଣ ନ ଜାଣିଛନ୍ତି? ମୋର ତ ଲିଷ୍ଟ ଲମ୍ବା, ତ ଭଗବାନ ପୂରଣ କରୁ କରୁ ଥକି ପଡ଼ିବେ। ତ ତାଙ୍କର ଯେତେବେଳେ ଫ୍ରି ହେବେ, ସେ ଆପେ ପୂରଣ କରିବେ, ନହେଲେ ଯେତିକି ଦେଇଛନ୍ତି ସେତିକିରେ ଚଳାଇଦେବା। ତ ସେଥି ଭିତରେ ହଜବେଣ୍ଡ ତାଙ୍କର ଯେହେତୁ ପାଖ ମନ୍ଦିର, ସମସ୍ତେ ତାଙ୍କର ଚିହ୍ନା, ସମସ୍ତଙ୍କ ସହିତ କଥା ହେବା ଭିତରେ ମୁଁ ମନ୍ଦିର ଚାରିପାଖ ବୁଲୁଥାଏ। ତ ବହୁତ କିଛି ଦେଖିବାର ଥାଏ, ଯେଉଁଟାକି ମୁଁ ଆଗରୁ ଯାଇଛି ସତ, କିନ୍ତୁ କେବେ ଦେଖିନି। ତ ସେଠି ଦେଖିବା ଭିତରେ ହଜବେଣ୍ଡ ଆସିଗଲେ ଆଉ କହିଲେ, ଆଜି ଗୋଟେ ନୂଆ ଜିନିଷ ଦେଖେଇବି। ମୁଁ କହିଲି, କ'ଣ? ସେଇଟା ହେଲା ଭଗବାନଙ୍କର ଜମି, ଯେଉଁଟାକି ମୁଁ ଯାଇଛି ସତ, କିନ୍ତୁ ସେଇଟା ଦେଖିନି ଆଉ ଜାଣି ବି ନଥିଲି ଭଗବାନଙ୍କର ବି ଜମି ଥାଏ ଆଉ ସେ ଜମି ଚାଷ ହୁଏ। ଆଜ୍ଞା ହଁ, ଏଠି ଭଗବାନଙ୍କର ଜମି ଚାଷ ହେଉଛି ଆଉ ଯାହା ବି ପରିବା, ଯାହା ବି ମିଳେ, ସେଇଟା ଭଗବାନଙ୍କ ଭୋଗରେ ହିଁ ଲାଗେ, ମନ୍ଦିର କାମରେ ହିଁ ଲାଗେ। ତ ସେଥି ଭିତରେ ବୁଲାବୁଲି କରିବା ଭିତରେ ହଜବେଣ୍ଡ କହିଲେ, ଘରକୁ ଯିବା। କିନ୍ତୁ ଆଜ୍ଞା ହଁ, ମନ୍ଦିରଟା ଚାରିପାଖ ଏତେ ସୁନ୍ଦର, ଆସିବା ପାଇଁ ଜମା ବି ଇଚ୍ଛା ହେବନି। କିନ୍ତୁ କ'ଣ କରିବା, ମନ୍ଦିରରେ ତ ରହିହେବନି। ହଜବେଣ୍ଡ କହିଲେ, ଆଜି ଚାଲ, ନେକ୍ସଟ ଟାଇମ୍ ଆଉ କେତେବେଳେ ଆସିବା। ମୁଁ କହିଲି, ହଉ ଠିକ୍ ଅଛି। ତ ସେଥି ଭିତରେ ତାଙ୍କର ଅତି ଘନିଷ୍ଠ ବନ୍ଧୁ ଜଣେ ଦେଖା ହେଇଗଲେ। ସେ ତାଙ୍କ ସହିତ କଥା ହେବା ଭିତରେ ମୁଁ ମୋର ଚାରିପଟେ ଟିକେ ଭିଡ଼ିଓ କରୁଥାଏ। ତ ସେଇ ଭିତରେ ହଜବେଣ୍ଡ କହିଲେ, ତୁମର ଆହୁରି ଭିଡ଼ିଓ ସରିନି? ମୁଁ କହିଲି, ନାଇଁ ମ, ନାଇଁ ମ, କେଉଁଠି ସରିଲା? ସେ କହିଲେ, ହଉ ଚାଲ, ଚାଲ ଯିବା। ତ ଆଜିର ବ୍ଲଗ୍ ଏଇଠି ରଖୁଛୁ। ନମସ୍କାର, ରହିଲି, ଜୟ